ଆକ୍ସନ। ହଁ ହଁ ମୁଁ କରିବ ହେଲେ ଏଥିରେ ମୋର କ'ଣ ଦୋଷ? ମୋ ବାପା ତ ସବୁ ଟଙ୍କା କଦେଇ ଟାଣି ଉଡ଼େଇ ଦେଲା। କଣ ଚନ୍ଦନ ବାବୁ ଡାଇଲଗ ଥିଲା କଣ ଆପଣ କହୁଛନ୍ତି କଣ? କ'ଣ ସାର୍ ଡାଇଲଗ ଥିଲା? ଅଭାବ ଅସୁବିଧାରୁ ପିଲାଦିନୁ ବଢି ଆସିଛି। ଓକେ ସାର୍ ଯିବା ଯିବା ଏଥିରୁ ଯିବା। ମେକଅପ୍ ଦିଅ ମେକଅପ୍। ଯିବା ଯିବା ଯିବା। ଲାଇଟ୍ କ୍ୟାମେରା ଆକ୍ସନ। ହଁ ହଁ ମୁଁ କରିବ ହେଲେ ମୁଁ କ'ଣ ଆଜିକାଲି କରିବ? ମୁଁ ମୋର ବାପା ଆଜି ଆମକୁ କରିବ। କଣ ଇଏ ଚନ୍ଦନ ବାବୁ କଣ? ମୁଁ ତମକୁ କହୁଛି କଣ ଆପଣ କହୁଛନ୍ତି କଣ? ଡାଇଲଗ ଥିଲା କଣ କହୁଛନ୍ତି? ସାର୍ ଭୁଲରେ ଆଡୁ ସାଡୁ ହେଇଗଲା ସାର୍। ଏଇଥର ଯିବା ଏଇଥର ଫାଇନାଲ ଯିବା। କ'ଣ ସେ ଡାଇଲଗଟା ସାର୍? ଆରେ ଅଭାବ ଅସୁବିଧାରୁ ପିଲାଦିନୁ ବଢି ଆସିଛି। ମେକଅପ୍ ମେକଅପ୍ ମେକଅପ୍। ଲାଇଟ୍ କ୍ୟାମେରା ଆକ୍ସନ। ହଁ ହଁ ମୁଁ କରିବ ହେଲେ ସାର୍ ତମର କ'ଣ ତମକୁ ଟଙ୍କାଟେ ମାଗିଛି? କଣ ଇଏ ଚନ୍ଦ୍ର ବାବୁ କଣ ଆପଣଙ୍କୁ ମୁଁ କହୁଛି କଣ ଆପଣ କରୁଛନ୍ତି କଣ? ତମ ବୋପା ଦେଖରେ ତମେ ହିରୋ ହେଇପାରିବ ସେ ଯୋଉ କମେଡ଼ିଆନ ସେଇ କମେଡ଼ିଆନ ରହିବ। अच्छा सिला दिया तूने मेरे प्यार का। ସାର୍ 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 ସାର୍